କହିବା ହେଲା। କି ଗପ କହିବା? କୁନି ଆଉ ମୁନାର ଯାତ୍ରା ଦେଖା। ଯାତ୍ରା ଦେଖିବା ପାଇଁ ସେ ଯିବେ। ଯେମିତିକି ଆମ ନରହରିପୁର ଗ୍ରାମୀଣ ମେଳା ପଡୁଛି, ଯାତ୍ରା ପଡୁଛି, ମାନେ ଅର୍କେଷ୍ଟ୍ରା ପଡୁଛି, ମେଲୋଡି ପଡୁଛି, ସବୁ ରକ ପଡୁଛି। ସେମିତିକା ତମେ ଯାକ ତମ ବାପା ମାଙ୍କ ସାଙ୍ଗରେ ଯାତ୍ରା ଦେଖିବା ପାଇଁ ଯିବ, ସେମିତିକା କୁନି ଆଉ ମୁନା ତା ମାମୁଁ ସାଙ୍ଗରେ ଯାତ୍ରା ଦେଖିବା ପାଇଁ ଗଲେ। କୁନି ବୋଲି ଗୋଟିଏ ଝିଅଟେ ଥିଲା ହେଲା। ଆଦି ଆଉ ତମନ୍ନା 2 ଜଣ ଯାତ୍ରା ଦେଖିବା ପାଇଁ ତାଙ୍କର ଭାଇ ଭଉଣୀ ଯିବେ। ବିନ୍ଦୁ ଆଉ ତାଙ୍କ ଭାଇ ସେମାନେ 2 ଜଣ ଯାତ୍ରା ଦେଖିବା ପାଇଁ ଯିବେ। ବୈଷ୍ଣବୀ ଆଉ ରାଧାରାଣୀ ଏମାନେ 2 ଜଣ ଯାତ୍ରା ଦେଖିବା ପାଇଁ ଯିବେ। ପ୍ରତ୍ୟୁଷ ଆଉ ଅର୍ପିତା ଏମାନେ ଯାତ୍ରା ଦେଖିବା ପାଇଁ ଯିବେ। ଦୁଷ୍ମତ ଆଉ ଆମର ସାଇ ଏମାନେ ଯାତ୍ରା ଦେଖିବା ପାଇଁ ଯିବେ। ଅଂଶୁ ଆଉ ପିହୁ ଏମାନେ ବି ଯାତ୍ରା ଦେଖିବା ପାଇଁ ଯିବେ। ସେମିତିକା କୁନି ବୋଲି ଗୋଟିଏ ଝିଅଟେ ଥିଲା। ସିଏ ବଡ, ମୁନା ହେଲା ସାନ। ଏମାନେ 2 ଜଣ ଭାଇ ଓ ଭଉଣୀ। ଭାଇ ଓ ଭଉଣୀ 2 ଜଣ ସବୁବେଳେ ଏକାଠି ବସନ୍ତି, ଏକାଠି ଖେଳନ୍ତି, ଏକାଠି ଖାଆନ୍ତି, ଏକାଠି ବୁଲନ୍ତି ଆଉ ଏକାଠି ବି ଶୁଅନ୍ତି ହେଲା। ଦିନେ ସେମାନଙ୍କ ମାମୁଁ ଆସିକି ପହଞ୍ଚିଲେ ହେଲା। ଯିବା ପାଇଁ ଯାତ୍ରା ଦେଖିବା ପାଇଁ ବୁଲିବା ପାଇଁ ପହଞ୍ଚିଲେ। ସେମାନଙ୍କୁ ସାଥିରେ ନେଇ ଯାତ୍ରା ଦେଖିବା ଆଣିବେ ବୋଲି କହିଲେ। ମୁନା ମୁନି ତମେ 2 ଜଣ ଶୀଘ୍ର ବାହାରି ପଡ, ଆମର ନରହରିପୁର ଅଡିସନ ଯାତ୍ରା ମେଳା ପଡିଛି, ଆମେ ସେଠି ଯାତ୍ରା ଦେଖିବା ପାଇଁ ଯିବା ହେଲା। କୁନି ଓ ମୁନା ବହୁତ ଖୁସି ହୋଇକି ଏକଦମ ସଫା ସୁତୁରା ହେଇକି ନୂଆ ଜାମା ପ୍ୟାଣ୍ଟ ପିନ୍ଧିକି ବାହାରି ପଡିଲେ ସନ୍ଧ୍ୟା ବେଳକୁ ଯାତ୍ରା ଦେଖିବା ପାଇଁ ଯିବେ ବୋଲି ଆଉ ହେଲା। ମାମୁଁ ସେମାନଙ୍କୁ ତାଙ୍କ ମୋଟର ସାଇକେଲରେ ନେଇଯିବାକୁ ଭାବିଥିଲେ, କିନ୍ତୁ ଦେଖିଲା ବେଳକୁ ମୋଟର ସାଇକେଲର ଆଗ ଚକାଟା ଢ ହେଇଯାଇଛି। ପାପ ନାହିଁ, ସେ 2 ଜଣଙ୍କୁ କେମିତିକା ନେଇକି ଯିବେ? କାହିଁ ପାଟି କରୁଛ? ସେ 2 ଜଣଙ୍କୁ କେମିତିକା ନେଇକି ଯିବେ? ଆଉ ନେଇକି ଯାଇପାରିବେନି। ସେଉଠୁ କଣ କଲେ, ତାଙ୍କ ବାପାଙ୍କର ଗୋଟେ ସାଇକେଲ ଥିଲା, ସେଇ ସାଇକେଲରେ ସେ କୁନି ମୁନାକୁ ସାଇକେଲ ନେଇ ବସ୍ ଷ୍ଟାଣ୍ଡକୁ ଗଲେ। ସେଠାରୁ ବସରେ ବସି ମାମୁଁଙ୍କ ସହିତ ଦୂର ସହରକୁ ଗଲେ। କାହିଁ ପାଟି କରୁଛ? ଦୂର ସହରକୁ ଗଲେ। ବସରେ ଗଲାବେଳେ ବାଟରେ ବସରେ ଗଲାବେଳେ ବାଟରେ କୁନି ଓ ମୁନା ରାସ୍ତାର ମାନେ ସେଠୁ